ହ୍ୟାଲୋ ଗାଇସ୍, ଆଜି ଆମେ ଜାଣିବା ଡାଇଜିନ୍ ସିରପ୍ କିମ୍ବା ଡାଇଜିନ୍ ଜେଲ୍ର ବ୍ୟବହାର ଏବଂ ଲାଭ କ'ଣ, ତାହା ସହିତ ଏହା କିପରି ବ୍ୟବହାର କରାଯିବା ଉଚିତ। ଏହା ଜାଣିବା ପୂର୍ବରୁ ଏହାର ମୁଖ୍ୟ ଉପାଦାନ ଗୁଡ଼ିକ କ'ଣ ରହିଛି ଜାଣିବା ଏବଂ ଏହି ସିରପ୍ଟି କେଉଁ କମ୍ପାନୀ ଦ୍ୱାରା ତିଆରି ହୋଇଛି ତାହା ମଧ୍ୟ ଜାଣିବା। ତ ଚାଲନ୍ତୁ ଜାଣିବା ଏଥିରେ କ'ଣ କ'ଣ ମୁଖ୍ୟ ଉପାଦାନ ଗୁଡ଼ିକ ରହିଛି। ଏଥିରେ magnesium hydroxide, simethicone, sodium carboxy methyl cellulose ଏବଂ ଡ୍ରାଇଡ୍ ଆଲୁମିନିୟମ ହାଇଡ୍ରୋକ୍ସାଇଡ୍ ଭଳି ବହୁତ ସାରା ଉପାଦାନ ରହିଛି। ଏହା ଏବଟ୍ ଫାର୍ମାସ୍ୟୁଟିକାଲ କମ୍ପାନୀ ଦ୍ୱାରା ତିଆରି କରାଯାଇଛି। ନେକ୍ସଟ ଜାଣିବା ଏହାର ଲାଭ କ'ଣ ଏବଂ ଏହା କିପରି ବ୍ୟବହାର କରାଯିବା ଉଚିତ। ସାଧାରଣତଃ ଏହି ସିରପ୍ଟି ଆମ ଶରୀରରେ ବଢ଼ୁଥିବା ଏସିଡ଼ିଟିର ମାତ୍ରାକୁ ହ୍ରାସ କରିଥାଏ ଏବଂ ପେଟ ଗ୍ୟାସ୍, ପେଟ ଫୁଲାଇବା ପରି ଅନ୍ୟ ଗ୍ୟାସ୍ ସମସ୍ୟାରୁ ଶୀଘ୍ର ଆରାମ ପ୍ରଦାନ କରିବା ପାଇଁ ବ୍ୟବହାର କରାଯାଇଥାଏ। ତାହା ସହିତ ଏହା ପେଟର ଯନ୍ତ୍ରଣା ଏବଂ ପେଟରେ ଅସ୍ୱାଭାବିକତା ପରି ଏସିଡ଼ିଟିର ଲକ୍ଷଣକୁ କମ୍ କରିବାରେ ସାହାଯ୍ୟ କରାଯାଇଥାଏ। ଏଥିରେ ମ୍ୟାଗ୍ନେସିୟମ୍ ହାଇଡ୍ରୋକ୍ସାଇଡ୍ ନାମକ ଏକ ସକ୍ରିୟ ଉପାଦାନ ରହିଛି, ଯାହା ପେଟରେ ଶୀଘ୍ର ତରଳିଯାଏ ଏବଂ ଶୀଘ୍ର କାର୍ଯ୍ୟ କରିବାରେ ସାହାଯ୍ୟ ମଧ୍ୟ କରିଥାଏ। ସେହିପରି ସାଇମେଥିକନ୍ ନାମକ ଏକ ସକ୍ରିୟ ଉପାଦାନ ରହିଛି, ଯାହା ଆମ ପେଟରେ ଅତିରିକ୍ତ ଗ୍ୟାସର ଲକ୍ଷଣରୁ ମୁକ୍ତି ଦେଇଥାଏ। ନେକ୍ସଟ ଜାଣିବା ଏହି ସିରପ୍ଟି କିପରି ବ୍ୟବହାର କରାଯିବା ଉଚିତ। ସାଧାରଣତଃ ଏହି ସିରପ୍ଟି ଆଧାର ପରେ ଦିନକୁ ଦୁଇଥର କିମ୍ବା ତିନିଥର ବ୍ୟବହାର କରାଯାଇଥାଏ। ଏହି ସିରପ୍ଟି ବ୍ୟବହାର କରିବା ପୂର୍ବରୁ ଆପଣଙ୍କୁ ଡାକ୍ତରଙ୍କ ପରାମର୍ଶ ନେବା ଉଚିତ। ଧନ୍ୟବାଦ।